ସକାଳୁ କ'ଣ ଖାଇଲେ ଡାଇବେଟିସ୍ ରୋଗ 2 ଦିନରେ ମୂଳରୁ ଶେଷ ହେବ? ପୁନର୍ବାର ମଲା ପର୍ଯ୍ୟନ୍ତ ହେବ ନାହିଁ। ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍। ସାଙ୍ଗମାନେ, ଆଜିର ପ୍ରଥମ କ୍ୱେଶ୍ଚିନ୍ ରହିଛି, ଡାଇବେଟିସ୍ ରୋଗୀ କେଉଁ ଫଳ ଖାଇବା ଦ୍ୱାରା ହଠାତ୍ ସୁଗାର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି 4ଟି। ଅପସନ୍ ଏ ଆମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଅଁଳା, ଅପସନ୍ ଡି ଅଙ୍ଗୁର। ଏହାର ଉତ୍ତର ହେଉଛି ଅଙ୍ଗୁର। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆଜିର, ରାତିରେ ଖାଇସାରିବା ପରେ କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଅଳେଇଚ, ଅପସନ୍ ଡି ଡାଲଚିନି। ଏହାର ଉତ୍ତର ହେଉଛି ଗୋଲମରିଚ। ଡାଇବେଟିସ୍ ରୋଗୀ କେଉଁ ଶାଗ ଖାଇବା ଉଚିତ? ଅପସନ୍ ଏ ବଟମ ଶାଗ, ଅପସନ୍ ବି ମୂଳା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ସଜନା ଶାଗ। ଏହାର ଉତ୍ତର ହେଉଛି ପାଳଙ୍ଗ ଶାଗ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଶରୀରରେ କେଉଁ ହରମୋନ୍ ଅଭାବରୁ ଡାଇବେଟିସ୍ ରୋଗ ହୋଇଥାଏ? ଅପସନ୍ ଏ ଗ୍ଲୁକୋଜ୍, ଅପସନ୍ ବି ଥାଇରୋକାସିନ୍, ଅପସନ୍ ସି ଇନ୍ସୁଲିନ୍, ଅପସନ୍ ଡି ଥାଇରଏଡ୍। ଏହାର ଉତ୍ତର ହେଉଛି ଇନ୍ସୁଲିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଜାମୁକୋଳି, ଅପସନ୍ ସି ଅଁଳା, ଅପସନ୍ ଡି ଖଜୁରୀ। ଏହାର ଉତ୍ତର ହେଉଛି ଅଁଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ବେଲ, ଅପସନ୍ ସି ନିମ୍ବ, ଅପସନ୍ ଡି ହଳଦୀ। ଏହାର ଉତ୍ତର ହେଉଛି ନିମ୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଭୃସଙ୍ଗ, ଅପସନ୍ ବି ବେଲ, ଅପସନ୍ ସି ନିମ୍ବ, ଅପସନ୍ ଡି ହଳଦୀ। ଏହାର ଉତ୍ତର ହେଉଛି ଭୃସଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଶରୀରରେ ସୁଗରର ମାତ୍ରା ବଢ଼ିଥାଏ? ଅପସନ୍ ଏ କମଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି ନିମ୍ବ, ଅପସନ୍ ଡି ହଳଦୀ। ଏହାର ଉତ୍ତର ହେଉଛି କମଳା। ପରବର୍ତ୍ତୀ ପ୍ରଶ୍ନ, ଆଲୋଭେରା ଜୁସ୍ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଶ୍ୱାସ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଚର୍ମ। ଏହାର ଉତ୍ତର ହେଉଛି କୋଷ୍ଠକାଠିନ୍ୟ।